ନାରୀର ସୌନ୍ଦର୍ଯ୍ୟକୁ ଦୁଇଗୁଣିତ କରିଥାଏ ଅଳଙ୍କାର ବା ଆଭୂଷଣ ସହିତ। ଯେତେବେଳେ ନାରୀଟିଏ ଅଳଙ୍କାର ପରିଧାନ କରିକି ଆସେ ସେତେବେଳେ ତାର ସୌନ୍ଦର୍ଯ୍ୟ ଦୁଇଗୁଣିତ ହୋଇଥାଏ। ଆଉ ଏ ଅଳଙ୍କାର ଭିନ୍ନ ଭିନ୍ନ ପ୍ରକାରର ରହିଛି, ଯେମିତିକି ସୁନା, ରୂପା, ଇମିଟେସନ୍, ବିଭିନ୍ନ ପ୍ରକାରର ଆକର୍ଷଣୀୟ ଅଳଙ୍କାର ସବୁ ମଧ୍ୟ ଆମେ ବଜାରରେ ଦେଖୁଛୁ। ଆଉ କିଛି ରହିଛି ମାଳିରେ ତିଆରି ବି ରହିଛି, ପର୍ଲ ଯେଉଁଟା ମୋତି ତା ବି ରହିଛି। ତ ବିଭିନ୍ନ ପ୍ରକାର ବା ବିଭିନ୍ନ ଭେରାଇଟିର ଆମେ ଗହଣା ସବୁ ଦେଖିଥାଉ ବା ଅଳଙ୍କାର ଦେଖିଥାଉ ବଜାରରେ। କିନ୍ତୁ ଏଇ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଜଣଙ୍କୁ ନେଇକି ଚର୍ଚ୍ଚା, ଜଣେ ପୁଅ ବା ଜଣେ ଯୁବକ ଯିଏକି ନାରୀ ବେଶରେ ସଜେଇ ହୋଇଛନ୍ତି ଆଉ ସେ ବିଭିନ୍ନ ଗହଣା ପିନ୍ଧିଛନ୍ତି। ତେବେ ଚର୍ଚ୍ଚାର ବିଷୟ ହେଉଛି କି ସେ ଯେଉଁ ସବୁ ଗହଣା ପିନ୍ଧିଛନ୍ତି ତାହା ବିସ୍କୁଟ୍ରେ ପ୍ରସ୍ତୁତ ହୋଇଛି। ଆମେ ଯେଉଁ ବିସ୍କେଟ୍ ଖାଉଛେ ସେଇ ବିସ୍କେଟ୍ରେ ହିଁ ଏଇ ଗହଣା ସବୁକୁ ସେ ପ୍ରସ୍ତୁତ କରିଛନ୍ତି। କାନର, ବେକରେ ମଧ୍ୟ ପିନ୍ଧିଛନ୍ତି, ନାକରେ ପିନ୍ଧିଛନ୍ତି, ମୁଣ୍ଡରେ ମଧ୍ୟ ପିନ୍ଧିଛନ୍ତି, ମାଙ୍ଗ ଟିକା ଯେଉଁଟା କୁହାଯାଏ ତାକୁ ମଧ୍ୟ ବନେଇଛନ୍ତି। ତ ତାଙ୍କର ଏଇ ଅଜବ ଗହଣା ଆଉ ଅଜବ ବେଶପୋଷାକ ଦେଖିକି ତାଙ୍କୁ ବିଭିନ୍ନ ଆଡ଼ୁ ଟ୍ରୋଲ୍ ବି କରାଯାଉଛି। ତେବେ ଏ ଘଟଣାଟି ଯାହାକି କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେ ଜଣେ ଯୁବକ କେମିତି ବ୍ରାଇଡ଼ାଲ ବେଶରେ ରହିଛନ୍ତି ଆଉ ସେ ଗୋଟିଏ ଭିଡ଼ିଓ ବନେଇଛନ୍ତି। ସେ ଭିଡ଼ିଓରେ ଦେଖିବାକୁ ମିଳିଛି କି ସେ କେମିତି ରେଡ୍ କଲର୍ର ଲେହେଙ୍ଗା ପିନ୍ଧିଛନ୍ତି ଆଉ ରେଡ୍ କଲର୍ର ଚୁନି ବି ପକାଇଛନ୍ତି, ଆଉ ତା ସହିତ ସେ କେବଳ ବିସ୍କେଟ୍ରେ ପ୍ରସ୍ତୁତ ଅଳଙ୍କାର ପିନ୍ଧିଛନ୍ତି। ଅର୍ଥାତ୍ ସୁନା ଓ ରୂପା ଅଳଙ୍କାର ବଦଳରେ ବିସ୍କୁଟ୍କୁ ସେ ଅଳଙ୍କାର କରିକି ପିନ୍ଧିଛନ୍ତି। ଚୁଡ଼ି, ନେକଲେସ୍, ମଥାମଣି, ଇୟର୍ ରିଙ୍ଗ, ଏମିତିକି ନାକର ନୋଥ ବି ବିସ୍କୁଟ୍ରୁ ତିଆରି ହୋଇଛି। ଆଉ ଏ ଭିଡ଼ିଓକୁ ଦେଖିକି ୟୁଜର୍ସ ବିଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏମିତିକି ଅନେକ ୟୁଜର୍ କମେଣ୍ଟ ମଧ୍ୟ କରିଛନ୍ତି ଯେ ଯଦି ସୁନା ରୂପା ନାହିଁ ତାହେଲେ ବଜାରରେ କମ୍ ଦାମ୍ର ଅଳଙ୍କାର ମିଳୁଛି। ଆଉ ଜଣେ ଏମିତି ବି ଲେଖିଛନ୍ତି କି ଝିଅ ବାହା ହେଉଛି ନା ବିସ୍କୁଟ୍ କମ୍ପାନୀର ଆଡ୍ କରୁଛି। ତ ଏଇ ଭିଡ଼ିଓଟିକୁ ନେଇକି ଅନେକ ପ୍ରକାର କମେଣ୍ଟ ବି ଦେଖିବାକୁ ମିଳୁଛି ଏବଂ ଯେଉଁ ଉଦ୍ଦେଶ୍ୟରେ ବି ହେଉ ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି କିନ୍ତୁ ତା'ର ବିପରୀତ ପ୍ରଭାବ ଦେଖିବାକୁ ମିଳିଛି। ଅର୍ଥାତ୍ ଏ ଭିଡ଼ିଓଟିକୁ ନେଇକି ଅନେକ ଟ୍ରୋଲ୍ ହେବାକୁ ପଡ଼ିଛି ଏଇ ଭିଡ଼ିଓରେ ଥିବା ଯୁବକ ଜଣକୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍ .com।